2005-10 ମସିହା କଥା ଦେଖିବେ, ସେତେବେଳେ ଗୋଟେ ଝିଅଟା ପାଇଁ ମାନେ ପୁଅ ଗୋଟେ ଭଲ ପୁଅଟେ ପ୍ରସ୍ତାବ ଖୋଜା ହେଉଥିଲା। ମାନେ ଝିଅର ବାପା ମା ଚାହୁଁଥିଲା ଆମକୁ ଗୋଟେ ଭଲ ଜ୍ୱାଇଁଟେ ମିଳୁ, ଯିଏକି ଭଲ ଚାକିରି କରିଥିବ, ଭଲ ପଇସା ଥିବ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସବୁ ଭଲ ହେଇଥିବ, ଆଉ ତାଙ୍କ ଝିଅକୁ ପୁରା ଖୁସିରେ ରଖିବ। କିନ୍ତୁ ଏବେ ଦେଖନ୍ତୁ ଧୀରେ ଧୀରେ ସମୟ ବଦଳୁଛି, ମାନେ ଓଲଟା ଏବେ କ'ଣ ହେଉଛି, ପୁଅ ଘର ଖୋଜୁଛନ୍ତି ଗୋଟେ ଭଲ ବୋହୂଟେ ତାଙ୍କୁ ମିଳୁ, ଭଲ ଝିଅଟେ ମିଳୁ, ଭଲ ସଂସ୍କାରୀ ଝିଅଟେ ମିଳୁ, ଚାକିରି ବି ଟିକେ କରିଥାଉ, ପାଠ ବି ଟିକେ ପଢ଼ିଥାଉ, ସବୁ 360 ଡିଗ୍ରୀ ତାର ମାନେ ସବୁ କିଛି ଭଲ ହେଇଥାଉ, ତା ସହିତ ଲଫଡ଼ା ନଥାଉ। ଆଉ ଅନଲାଇନରେ ଯେଉଁ ସବୁ ପୋର୍ଟାଲ ଗୁଡ଼ାକ ଆସିଗଲା, ଓଡ଼ିଆ ମ୍ୟାଟ୍ରିମୋନି ହଉ, ଭାରତ ମ୍ୟାଟ୍ରିମୋନି ହଉ, ଯାହା ବି ଦେଖିବେ ସେଥିରେ ପୁଅମାନଙ୍କ ଆକାଉଣ୍ଟଠୁ ଏବେ ଝିଅମାନଙ୍କ ଆକାଉଣ୍ଟ ବହୁତ ଅଧିକା ଖୋଲିଲାଣି। ତାମାନେ ଏଥିରୁ କ'ଣ ବୁଝିଲେ, ମାନେ ଆଗ କାଳରେ ଗୋଟେ ଭଲ ପୁଅଟେ ମିଳିବା କଷ୍ଟ ହେଉଥିଲା, କିନ୍ତୁ ଆଜିକା ଟାଇମରେ ଗୋଟେ ଭଲ ଝିଅଟେ ଖୋଜିବା ଗୋଟେ ପୁଅଟା ପାଇଁ ବହୁତ ମୁସ୍କିଲ ହେଲାଣି। ଆକ୍ଚୁଆଲି କ'ଣ, ମାନେ ଏବେ ପୁଅମାନେ ବହୁତ ଚୁଜି ହେଇଗଲେଣି ନା। ଆଗରୁ ଝିଅମାନେ ଚୁଜି ହେଉଥିଲେ, କିନ୍ତୁ ଏବେ ପୁଅମାନେ ଚୁଜି ହେଲେଣି।